ସାଙ୍ଗମାନେ, ସବୁ କରିଦେବେ କିନ୍ତୁ ଲାଇଫ୍ରେ କେବେ ଗରିବ ହେବେନି। କାହିଁକି ନା ଆଜିକା ଡେଟ୍ରେ ଗରିବମାନଙ୍କର ଭ୍ୟାଲ୍ୟୁ ଆଉ ଇଜ୍ଜତ କେତେ, ସେଇଟା ମୋଠୁ ଅଧିକା ଆପଣମାନେ ବହୁତ ଭଲରେ ଜାଣିଥିବେ। ଲାଇଫ୍ରେ କେହି ଚାହାନ୍ତିନି ଗରିବ ହେବା ପାଇଁ, କିନ୍ତୁ ଗରିବ ହେଇଯାଆନ୍ତି। ମୁଁ ତୁମକୁ ତିନିଟା ଲକ୍ଷଣ କହୁଛି। ଯଦି ଏଇ ତିନିଟା ଲକ୍ଷଣ ଆପଣମାନଙ୍କ ପାଖରେ ଅଛି, ତେବେ ଆପଣମାନେ ବି 100% କାଲି ସକାଳୁ ଗରିବ ହେଇଯିବେ। ପ୍ରଥମ ଲକ୍ଷଣ ହେଉଛି, ତୁମ ମୁଣ୍ଡରେ ନା ବହୁତ ସାରା ବୁଦ୍ଧି ଅଛି, ଟ୍ୟାଲେଣ୍ଟ ଅଛି, ଆଇଡ଼ିଆ ଅଛି କି ମୁଁ ଏଇଟା କଲେ ଏତେ ପଇସା ଇନକମ୍ କରିବି, ବହୁତ ସାରା ପଇସା ଇନକମ୍ କରିବି, ୟସ୍ କରିବି। କିନ୍ତୁ ତୁମେ ସେ ଟ୍ୟାଲେଣ୍ଟ ବା ବୁଦ୍ଧିକୁ ମୁଣ୍ଡରେ ହିଁ ରଖୁଛ, ବାହାରେ କାର୍ଯ୍ୟକାରୀ କରୁନ, କୌଣସି କାର୍ଯ୍ୟରେ ଲଗାଉନ। ଦ୍ୱିତୀୟ ଲକ୍ଷଣ ହେଉଛି, ତୁମେ କୌଣସି କାମକୁ କାଲି ପର୍ଯ୍ୟନ୍ତ ନେଉଛ। ଆଜି ମୋର ମୁଡ୍ ଠିକ୍ ନାହିଁ, ଆଜି ମୋତେ ଟାୟାର୍ଡ଼ ଫିଲ୍ ହେଉଛି, ଦେହ ଭଲ ନାହିଁ, ଆଜି କୁଆଡ଼େ ଯିବାର ଅଛି, ଏସବୁ ବାହାନା ବନେଇକି କାଲି ପର୍ଯ୍ୟନ୍ତ ନେଉଛ ଯେଉଁ ବି କାମକୁ। ଏମିତି କଲେ ନିଶ୍ଚୟ ଗରିବ ହେବାର ଚାନ୍ସେସ୍ ଅଧିକା ଅଛି। କାହିଁକି ନା ଯେଉଁ ଦିନର କାମ ସେଇଦିନ ହିଁ କମ୍ପ୍ଲିଟ୍ କରିଦେବା କଥା। କିଏ ଜାଣିଛି କାଲି ଟାଇମ୍ ସିଚୁଏସନ୍ କ'ଣ ହେବ, ଟାଇମ୍ କ'ଣ ଥିବ କି ନଥିବ, କାଲି କ'ଣ ଏକ୍ସଟ୍ରା କାମ ପଡ଼ିଯିବ। ତ ଆଜିର କାମଟା ଆମେ କାଲି କରିପାରିବାନି ନା। ଆଜିର କାମ, ଯେଉଁ ବି କାମ, ଯେତେବେଳର କାମ ସେତେବେଳେ ହିଁ କମ୍ପ୍ଲିଟ୍ କରିଦେବା ଦରକାର। ତୃତୀୟ ଲକ୍ଷଣ, ତୁମେ କୌଣସି ଅପରଚ୍ୟୁନିଟିକୁ ଗ୍ରହଣ କରୁନ ବା ଅବଜର୍ଭ କରୁନ। କିଛି ଗୋଟେ ଅପରଚ୍ୟୁନିଟି ତୁମ ପାଖକୁ ଆସୁଛି ନା, ତୁମେ କହୁଛ, ହଁ ଦେଖିବା ଆଉ, ହଁ କରିବା ଆଉ, ହଁ ଠିକ୍ ଅଛି, ଏମିତି କହୁଛ। ଯଦି ତୁମ ପାଖରେ ଏ ତିନିଟା ଲକ୍ଷଣ ଅଛି, ତୁମେ କେବେ ବି ଧନୀ ହେଇପାରିବନି। ଦିନେ ନା ଦିନେ ଗରିବ ହେବ ନିଶ୍ଚୟ। କାହିଁକି ନା ଯେଉଁ ବି ଅପରଚ୍ୟୁନିଟି ଅଛି, ତାକୁ ସିରିୟସଲି ଆମେ ଗ୍ରହଣ କରିବା ଦରକାର। ଯଦି ଏଇ ତିନିଟା ଲକ୍ଷଣ ଆପଣଙ୍କ ପାଖରେ ଅଛି ନା, 100% ଆପଣ କାଲିକା ଡେଟ୍ରେ ଗରିବ ହେବେ। ସାଙ୍ଗମାନେ, ଏବେ ବି ଟାଇମ୍ ଅଛି, ନିଜକୁ ଚେଞ୍ଜ କରାନ୍ତୁ, ହାର୍ଡ଼ୱାର୍କିଂ କରନ୍ତୁ। କାହିଁକି ନା ଗରିବର ମୂଲ୍ୟ ଏ ଦୁନିଆରେ କିଛି ବି ନାହିଁ।